ବୋଲ। ସରଗ ଚଢ଼େଇ ଧଳା କୋଇଲିଟି ଆସିଥିଲା ମରତକୁ, ଏ କଳା କୋଇଲି ଦେଖିଣ ତାହାକୁ ଗୋଡ଼ାଇଲେ ମାରିବାକୁ। ଧଳା କୋଇଲିଟି ଜୀବନ ବିକଳେ ଲୁଚିଗଲା ଆମ୍ବ ଡାଳେ, କହିଲା ବୃକ୍ଷରାଜଠୁ ରକ୍ଷା କର ଜୀବ ଗଲା ଏତେବେଳେ। ଚାହୁଁ ଚାହୁଁ ଆମ୍ବ ଗଛ ଫାଟି ଯାନ୍ତେ କୋଇଲି ରହେ ଗରଭେ, ଏ କଳା କୋଇଲି ଖୋଜି ଖୋଜି ତାକୁ ନିରାଶ ହେଲେ ସରବେ। କିଛି ଦିନ ଅନ୍ତେ ଆମ୍ବ ଗଛ ଡାଳେ ଧରନ୍ତେ ମୁଣ୍ଡି ବଉଳ, ଖୁମ୍ପି ଖୁମ୍ପି ତାକୁ କଳା କୋଇଲି ଖୁମ୍ପିଲେ ଏକ ଆମ୍ବ ଫଳ। ଆମ୍ବ ପାଚି ଯାନ୍ତେ ରସ ଖାଇ ଦେଇ ଟାକୁଆ ଫୋପାଡ଼ି ଦେଲେ, ଧଳା କୋଇଲିର ସନ୍ଧାନ ନ ପାଇ ନିରାଶରେ ଫେରିଗଲେ। ଧଳା କୋଇଲି ଟାକୁଆ ଭିତରେ ରହିଲା। ନମସ୍କାର, ମୁଁ ତାପସ। ଇଏ ହେଉଛନ୍ତି ମୋ ଜେଜେ ଆଶୁକବି ଯୁଧିଷ୍ଠିର ପରିଡ଼ା। ଆପଣ ତ ତାଙ୍କ କଣ୍ଠରୁ ଗୋଟେ କବିତା ଶୁଣିଲେ। କବିତାର ନାଁ ଥିଲା ଧଳା କୋଇଲି। କବିତାଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ପେଜ୍କୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।